ବ୍ରହ୍ମପୁର ମହାନଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ବେଶ୍ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। କରୋନା ଯୋଗୁଁ 2 ବର୍ଷ ପରେ ସାମୂହିକ ପୂଜାର ସୁଯୋଗ ମିଳିଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ସହରର ବିଭିନ୍ନ ପୂଜାମଣ୍ଡପରେ ବିଶ୍ୱକର୍ମାଙ୍କ ଆଳତୀ ସାଙ୍ଗକୁ ଦର୍ଶନ କରିଛନ୍ତି ସହରବାସୀ। ସହରର ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟ, ବିଭିନ୍ନ ଲାଇନ୍ ବିଭାଗ, ସରକାରୀ ଆଇଟିଆଇ କଲେଜ, ଇଞ୍ଜିନିୟରିଂ କଲେଜ ସହିତ ବିଭିନ୍ନ ପୂଜା କମିଟିଗୁଡ଼ିକ ପକ୍ଷରୁ ବିଶ୍ୱକର୍ମା ପୂଜା ବେଶ୍ ଆଡ଼ମ୍ବର ସହିତ ପାଳନ କରାଯାଇଛି। ସକାଳେ ବିଶ୍ୱକର୍ମାଙ୍କ ପୂଜା, ଆଳତୀ, ହୋମ ଆଦି ଅନୁଷ୍ଠିତ ହୋଇଥିଲା। ପରେ ବିଭିନ୍ନ ସ୍ଥାନରେ ଭୋଗ ଲାଗିଥିଲା। ବିଶ୍ୱକର୍ମା ପୂଜା ପାଇଁ ବ୍ରହ୍ମପୁର ସହର ଏକ ପ୍ରକାର ଚଳଚଞ୍ଚଳ ହୋଇପଡ଼ିଥିଲା।